ଏଇଟା କିଛି ନୂଆ କଥା ନୁହଁ। ତ ଇମୋସନାଲ କାନ୍ଦ ସେଟା ହୁଏ ସମସ୍ତଙ୍କର। ଖାଲି ତାକୁ ଏତିକି କହିଲି ଯେ ମୋ ଝିଅ ତମ ପାଖରେ ଖୁସିରେ ରହିବ, ସେଇଥିପାଇଁ କାନ୍ଦୁଛି। କହିପାରିବିନି ସେ ମୋମେଣ୍ଟ ସେ ମୁଁ କହିପାରିବିନି। ଲାଇଫ୍ ପାର୍ଟନର ପାଇଲା ପରେ ବି ସେ ଲାଇଫ୍ ସାରା ମୋ ପାଖରେ ଅଳି କରିବ, ଏଇଟା ମୋର ବିଶ୍ୱାସ ଅଛି। ଦେଖନ୍ତୁ, ଜ୍ୱାଇଁ କହିପାରିବ ପ୍ରଥମେ, ତାପରେ ପୁଅ କହିପାରନ୍ତି। ନିଜେ ତ କେବେ ଡିମାଣ୍ଡ କରିପାରିବେନି। ପଡ଼ିବ ଯେହେତୁ ଝିଅ ବାହାଘର କରିଦେଲି, ବର୍ତ୍ତମାନ ତାର ଭବିଷ୍ୟତ ଦେଖିବାକୁ ପଡ଼ିବ। ଆଉ ଦେଖିଲି ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ଆଉ କାଲି ପର୍ଯ୍ୟନ୍ତ ସେ ମୋତେ ଯାହା ଦରକାର ମୋତେ କହିଥିଲା, ତା ମାମାକୁ କହିନଥିଲା। ତେଣୁ ଆମେ ଦୁଇ ସାଙ୍ଗ ହେଇଯିବୁ, ଦୁଇ ସାଙ୍ଗ ଛୁଆବେଳୁ। କାହିଁକିନା ତାର ଯେତେବେଳେ ଯାହା ଦରକାର ସେ ଘରେ କାହାକୁ କହେନି, ତା ମମିକି ବି କହେନି, ମୋତେ କହେନି। ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ଘରେ କାହାକୁ କହିନଥିଲା, ପ୍ରଥମେ ମୋତେ କହିଥିଲା ଯେ ବାପା ମୁଁ ଜଣକୁ ଭଲ ପାଉଛି, ତାକୁ ବାହା ହେବି। ମୁଁ କହିଲି କିଏ କହ, ସେ ସାପ୍ଲି ନାଁ କହିଥିଲା। ତେଣୁ ମୋତେ ରାଜି ହେବାର କ'ଣ ଅସୁବିଧା ଅଛି? ମୋର କିଛି ଅସୁବିଧା ନାହିଁ। ସେମାନେ ତାଙ୍କର ଲାଇଫ୍ ନେବେ, ମୋର ସେଥିରେ କିଛି ନାହିଁ। ହଁ ମାନେ ଯେତେବେଳେ ସେମାନେ ସିରିଏଲ୍ ଷ୍ଟାର୍ଟ କଲେ ତାରିଣୀ ଆଗେ ତାର ସେ ମୋତେ କହିଥିଲେ। ଖାଲି ତାକୁ ଏତିକି କହିଲି ଯେ ମୋ ଝିଅ ତମ ପାଖରେ ଖୁସିରେ ରହିବ, ସେଇଥିପାଇଁ କାନ୍ଦୁଛି। ଏଇଟା କିଛି ନୂଆ କଥା ନୁହଁ। ତ ଇମୋସନାଲ କାନ୍ଦ ସେଟା ହୁଏ ସମସ୍ତଙ୍କର।